ଗୋଟେ ମାଟିରୁ ଲେମ୍ବୁଟା ଉଠିବ 13 ଫୁଟ ଉପରକୁ, କିଏ ଉଠଉଛି ତାକୁ? ସେ ଶକ୍ତିଟା କଣ? ତାପରେ ପୁଣି ମନ୍ତ୍ର ପଢିଲେ, ପୁଣି ଡାଉନ ହେଲା। ସେ କଣ, କୋଉ ଶକ୍ତିରେ ସେ ଲେମ୍ବୁଟା ଉଠିଲା? ଜୟ ଜଗନ୍ନାଥ। ମୋ ନାଁ ଡକ୍ଟର ସନ୍ତୋଷ କୁମାର ଦାସ। ଆମ ଘର ବର୍ଚଣା। ଆଜିକି 5 ବର୍ଷରୁ 6 ବର୍ଷ ହେଲା ଏଇ ଜାଗାରେ ମୁଁ ଜ୍ୟୋତିଷ ସେବା କେନ୍ଦ୍ରଟି ଖୋଲିଛି ଏବଂ ଲୋକମାନଙ୍କର ସେବାରେ ଅଛି। ଲୋକମାନଙ୍କର କାର୍ଯ୍ୟ ମଧ୍ୟ କରୁଛି। ବାସ୍ତୁ ସମସ୍ୟା, ବିବାହ ସମସ୍ୟା, ଜାତକ ସମସ୍ୟା ପ୍ରାୟ ସମାଧାନ କରୁଛି। ତ ଆଷ୍ଟ୍ରୋଲୋଜି ଏବଂ ବାସ୍ତୁର କାର୍ଯ୍ୟକ୍ରମ ସଙ୍ଗେ ସଙ୍ଗେ କିଛି ଜନସେବା କାର୍ଯ୍ୟକ୍ରମ ମଧ୍ୟ ମୁଁ କରେ। ସତ୍ୟ ତ ଲୋକ ଆମ ବର୍ତ୍ତମାନ ଗ୍ରାମ ପଞ୍ଚାୟତ ନୁହେଁ, ସାରା ଓଡ଼ିଶାରେ ତାଙ୍କର ନାଁ ଅଛି। ସନ୍ତୋଷ କୁମାର ଦାସ କେବଳ ଜ୍ୟୋତିଷ ବିଦ୍ୟା ନୁହେଁ, ସାମାଜିକ କାର୍ଯ୍ୟକ୍ରମଠୁ ଆରମ୍ଭ କରି ଧାର୍ମିକ କାର୍ଯ୍ୟକ୍ରମରେ ତାଙ୍କର ଅଶେଷ ଗୁଣ ମଧ୍ୟ ଅଛି। ଗୋଟେ ଧର୍ମ ଅନୁଷ୍ଠାନରେ ମଧ୍ୟ ଯାଇ ପହଞ୍ଚନ୍ତି, ଲୋକଙ୍କୁ ସାହାଯ୍ୟ କରନ୍ତି। ବହୁ ସାହାଯ୍ୟକାରୀ ଲୋକ। ଏ ଅଞ୍ଚଳରେ ଜଣେ ଜ୍ୟୋତି ବିଦ୍ୟା ବୋଧେ ଏ ଅଞ୍ଚଳ ନୁହେଁ, ସାରା ଯାଜପୁର ଜିଲ୍ଲାରେ ତାଙ୍କର ଖ୍ୟାତି ଅଛି। ପ୍ରତିଥର ତ ଆମେ ମୋବାଇଲ ଖେଳିଲା ବେଳକୁ ତାଙ୍କ ଫଟୋ ଆସୁଛି। ତେଣୁ ତାଙ୍କର ଏ ଗୋଟିଏ ଜାଗାରେ ସୀମିତ ହୋଇ ରହିନାହାନ୍ତି। ସାରା ଓଡ଼ିଶା କୋଣ ଅନୁକୋଣରେ ସେ ପରିଚିତ। କିଛି ହେଇନାହିଁ ଯେ ଯିଏ ବି ଆସନ୍ତୁ, ଏଠି ତାଙ୍କର କାର୍ଯ୍ୟକ୍ରମ ଉପସ୍ଥାପନ କରିଛନ୍ତି, ଭଲ ଫଳ ନେଇକି ଯାଇଛନ୍ତି। ସେବା ଶୁଶ୍ରୂଷା କରିବା, ବିପଦ ଆପଦରେ ଲୋକମାନଙ୍କୁ ସେବା କରିବା ଆଉ ଏଭଳି ପ୍ରକାର ସେବା କାର୍ଯ୍ୟ ଆଜି ପ୍ରାୟ ମୁଁ 10-15 ବର୍ଷ ହେଲା ମୁଁ ଜଡ଼ିତ ଅଛି। ଆଉ ଏଥିପାଇଁ ବି ଅନେକ ଲୋକମାନଙ୍କର ପ୍ରଶଂସା ବି ମଧ୍ୟ ପାଇଛି। ସ୍ଥାନୀୟ ଏମଏଲଏ ମାନଙ୍କ ପାଖରୁ, ଅନ୍ୟାନ୍ୟ ବୟୋଜ୍ୟେଷ୍ଠ ଗୁଣୀଜନ, ଜ୍ଞାନୀ ଗୁଣୀ ବ୍ୟକ୍ତିମାନଙ୍କ ପାଖରୁ ମଧ୍ୟ ମୁଁ ପାଇଛି। ତା ସହିତ ଏଇଟା ମଧ୍ୟ ମୋର ରହିଲା କୋଉଟା, ଆଷ୍ଟ୍ରୋଲୋଜି ଆଉ ବାସ୍ତୁ। ଏଇଟା ପାଇଁ ଆଜି ମୁଁ ଏଇ ସ୍ତରରେ ଅଛି, ଭାରତୀୟ ବା ଜାତୀୟ ସ୍ତରରେ ପୁରସ୍କାର ପାଇଲି। ଆଉ ବିଜ୍ଞାନ ଯୁଗରେ ବିଜ୍ଞାନଟା ବହୁତ ପରେ ହେଇଛି ଆଜ୍ଞା। ଆଷ୍ଟ୍ରୋଲୋଜିଟା ତ ବହୁତ ପୂର୍ବରୁ, ବହୁ ପୂର୍ବରୁ। କାହିଁକିନା ଆପଣ ବୋଧେ ତ ଜାଣିଥିବେ, ମୋର କହିବାଟା ଆପଣଙ୍କ ପାଇଁ ବାହୁଲ୍ୟ ହେଇଯିବ। ଗ୍ୟାଲିଲିଓ ଗୋଟେ ବାଉଁଶ ନଳୀରେ ସୂର୍ଯ୍ୟଙ୍କର ଦୂରତା ମାପି ପାରିଥିଲେ ପୃଥିବୀ ଠାରୁ। ସେଇଟା କି ସାଇନ୍ସ ଆଜ୍ଞା? ଯାହା ଏଇ ଜିନିଷ ସେଇଆ। ସାଇନ୍ସ ବହୁତ ପଛେ ଡେଭଲପ କରିଛି। ଆପଣଙ୍କର ଗୋଟେ ଉଦାହରଣ ଦେବି, ପୁଷ୍ପକ ଯାନ। ଆମେ ସିନା କି ଦେଖିନେ, କିନ୍ତୁ ପଢିଛେ। ଆପଣ ଜାଣିଛନ୍ତି, ମୁଁ ଜାଣିଛି। ସେଇ ପୁଷ୍ପକ ଯାନରେ ତ ବିନା ପେଟ୍ରୋଲରେ ସେ ଉଡୁଥିଲା। ସେଟା କଣ? ଏମିତି ଅନେକ ଦୃଷ୍ଟାନ୍ତ, ତ ସମୟ ନାହିଁ, ଅନେକ ଦୃଷ୍ଟାନ୍ତ ଦେଇପାରିବି, ଯୋଉଟାକି ବିଜ୍ଞାନ ବହୁ ପୂର୍ବରୁ। ଏବେ ଗୋଟେ ଆପଣ ଦେଖିବେ, ଛତିଶଗଡ଼ରେ ଗୋଟେ ଲେଡିଜ ଗୋଟେ ଲେମ୍ବୁକୁ 11 ଫୁଟ 12 ଫୁଟ ଉଠଉଛି ଉପରକୁ। ସେଟା କଣ? ଯଦି ମୁଁ ଏ ପ୍ରଶ୍ନ କରେ ଆପଣଙ୍କୁ, ଗୋଟେ ମାଟିରୁ ଲେମ୍ବୁଟା ଉଠିବ 13 ଫୁଟ ଉପରକୁ, କିଏ ଉଠଉଛି ତାକୁ? ସେ ଶକ୍ତିଟା କଣ? ଆମେ ବି ସେଠି ଯାଇଥିଲୁ, ତାକୁ ଯାଞ୍ଚ କଲୁ, କିଛି ପାଇଲୁନି। କାହିଁକିନା ମୁଁ ଏସବୁ ଜିନିଷକୁ ବେଶୀ ବିଶ୍ୱାସ କରେନି, କିନ୍ତୁ ମୁଁ ଭାରି ଇଚ୍ଛା ପ୍ରକାଶ କଲି, ସେ ଲେମ୍ବୁଟା କେମିତି ଉଠୁଛି। ସେ ଲେଡିଜ ମନ୍ତ୍ର ପଢିଲେ, ସେ ଲେମ୍ବୁ ଉଠି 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 13 ଫୁଟ ପର୍ଯ୍ୟନ୍ତ ଗଲା। ତାପରେ ପୁଣି ମନ୍ତ୍ର ପଢିଲେ, ପୁଣି ଡାଉନ ହେଲା। ସେ କଣ, କୋଉ ଶକ୍ତିରେ ସେ ଲେମ୍ବୁଟା ଉଠିଲା 13 ଫୁଟ? ଏପର୍ଯ୍ୟନ୍ତ ମୁଁ ତାକୁ ଠିକ ଏবার ଜାଣିନି। ଜାଣିବା ପାଇଁ ଚେଷ୍ଟା କରୁଛି, କଣ ପାଇଁ ସେ କି ଶକ୍ତି ସେଟା। ସେଟା ଗୋଟେ ଅଦୃଶ୍ୟ ଶକ୍ତି ଆଜ୍ଞା। ତେଣୁ ସେଟା ତ ବିଜ୍ଞାନ ନୁହେଁ ନା। ଯଦି ବିଜ୍ଞାନକୁ ମୁଁ ଲଗେଇବି, ଫେଲୁଅର ହେବି। ସେଟା ବିଜ୍ଞାନ ଆଦୌ ନୁହେଁ। ଗୋଟେ ମନ୍ତ୍ର ପାୱାର ସେ ଉଠିଲା। ତେଣୁକରି ଆଷ୍ଟ୍ରୋଲୋଜି ନିଶ୍ଚିତ ବହୁ ପୂର୍ବରୁ, ବିଜ୍ଞାନ ପୂର୍ବରୁ। ଆଉ ଗୋଟେ ମନ୍ତ୍ର ତଫାତ୍ କଣ ହୁଏ? ନାଇଁ, ମନ୍ତ୍ର ଯୋଉଟାକୁ ଏମାନେ ବିଦ୍ରୂପ କରୁଛନ୍ତି ଆଜ୍ଞା, ମନ୍ତ୍ର ନୁହେଁ ଯେ ଯୋଉ ହାଡ଼ ମାଡ଼ ରକ୍ତ ଇଏ ମନ୍ତ୍ର ନୁହେଁ। ମନ୍ତ୍ର ହଉଛି ତାନ୍ତ୍ରିକ ମନ୍ତ୍ର ଦ୍ୱାରା କାର୍ଯ୍ୟ ସିଦ୍ଧି ହୁଏ। ଏଇ ଯୋଉ ମଶାଣିରେ ହାଡ଼ ପୂଜା କରିବା, ମୁଣ୍ଡ ପୂଜା କରିବା, ଇଏ ତନ୍ତ୍ର ନୁହେଁ ଆଜ୍ଞା। ତନ୍ତ୍ର ହଉଛି ଗୋଟେ ସ୍ୱତନ୍ତ୍ର ମନ୍ତ୍ର। ମନ୍ତ୍ର ଦ୍ୱାରା ଆହ୍ୱାନ କରାଯିବ। ତନ୍ତ୍ରୋକ୍ତ ମନ୍ତ୍ର ତାକୁ କହନ୍ତି। ଆପଣଙ୍କ ଯୋଉ ଦୁର୍ଗା ପୂଜା, ଦୁର୍ଗା ପୂଜାରେ ତ କୋଉଠି କୋଉଠି ହାଡ଼ ପୂଜା ଆପଣ ଦେଖିନାହାନ୍ତି, ମୁଣ୍ଡ ପୂଜା। ଆଉ ତନ୍ତ୍ରୋକ୍ତ ପୂଜା ମାନେ କଣ? କେବଳ ମନ୍ତ୍ର ଶକ୍ତି ଆଜ୍ଞା। ମନ୍ତ୍ର ଶକ୍ତି ଦ୍ୱାରା ସବୁ ହେଇପାରିବ। ଯେମିତି ଗୋଟେ ଲେମ୍ବୁ ଉପରକୁ ଉଠିଲା ମନ୍ତ୍ର ଶକ୍ତି ଦ୍ୱାରା, ସେଟା ତନ୍ତ୍ରୋକ୍ତ ମନ୍ତ୍ର। ସେ ଯୋଉ ମନ୍ତ୍ର ଦ୍ୱାରା ଲେମ୍ବୁଟା ଉଠିଲା, ସେଟା ତନ୍ତ୍ରୋକ୍ତ ମନ୍ତ୍ର ଆଜ୍ଞା। ସେଇଭଳି ଯୋଉ ମନ୍ତ୍ର ଗୁଡାକ ଅଛି, ସେ ତାକୁ ଆମେ ତାକୁ ଅଲଗା ଲୋକମାନେ, ସାଧାରଣ ଲୋକମାନେ ଯୋଉମାନେ ଜାଣିନାହାନ୍ତି ବା ତାଙ୍କର ଜ୍ଞାନ ନାହିଁ, ତନ୍ତ୍ର ମନ୍ତ୍ର, ଗୁଣିଆ ଗାରେଡି ଏମିତି ସବୁ କହୁଛନ୍ତି ଆଉ। କିନ୍ତୁ ସେଟା ଠିକ ନୁହେଁ। ଗୁଣି ଗାରେଡିର ଗୋଟେ ଶବ୍ଦ ନାହିଁ। ଜ୍ୟୋତିଷ ଶାସ୍ତ୍ର ଆଉ ତନ୍ତ୍ର ଶାସ୍ତ୍ର ଏ ଦୁଇଟା ଭିତରେ ଉଭୟ ପରିପୂରକ, ଉଭୟ ପରିପୂରକ। ଯୋଉଟା ଆମେ ଆଷ୍ଟ୍ରୋଲୋଜି କାମ କରୁଛୁ, ମନେକର ଜଣଙ୍କର ରାହୁ ଡିଫେକ୍ଟ ପଡ଼ିଲା। ଯୋଉ ଆମେ ପୂଜାଟି କରିବୁ, ଛିନ୍ନମସ୍ତା ପୂଜା କରିବୁ, ତନ୍ତ୍ରୋକ୍ତ ପୂଜା, ତାକୁ ଆମେ ବାଦ ଦେଇପାରିବୁନି ଆଜ୍ଞା। ଆଷ୍ଟ୍ରୋଲୋଜିରୁ ଜାଣିଲୁ ରାହୁ ପୀଡ଼ାରେ ଏ ବ୍ୟକ୍ତି ପୀଡ଼ିତ ଅଛନ୍ତି। ତାର ଉପକାର ପାଇଁ ବା ତାର ପ୍ରତିକାର ପାଇଁ ଯୋଉ ପୂଜା ବିଧାନ ଆମେ କଲୁ ତନ୍ତ୍ରୋକ୍ତ, ତେଣୁ ଉଭୟ ପରିପୂରକ ଭାବରେ ଜଡ଼ିତ। ସେଟା ଦ୍ରାଘିମା, ଅକ୍ଷାଂଶ ଦ୍ରାଘିମାରୁ ଆମେ ନେବୁ ଆଜ୍ଞା। ପିଲାଟା କୋଉଠାରେ ଜନ୍ମଗ୍ରହଣ କରିଛି, ସେଠି ଲାଙ୍ଗିଚ୍ୟୁଡ କେତେ ଥିଲା, ଲାଟିଚ୍ୟୁଡ କେତେ ଥିଲା। ସୂର୍ଯ୍ୟ ଉଦୟର ଯୋଉ ଆମେ ପୁରୀଠୁ ନଉଛେ, ଆମେ ଯୋଉ ପାଞ୍ଜି, ଆମେ ଆପଣଙ୍କ ପାଖରେ ଯୋଉ ପାଞ୍ଜି ଅଛି ବା ମୋ ପାଖରେ ଯୋଉ ପାଞ୍ଜି ଅଛି, ସେ ଲେଖିଛି ପୁରୀକୁ ସୂର୍ଯ୍ୟ ଉଦୟ ଏତିକି। ସେ କଣ ଲେଖିଛି ବାଙ୍ଗାଲୋରକୁ ସୂର୍ଯ୍ୟ ଉଦୟ ଏତିକି, କାଲକାଟାକୁ ସୂର୍ଯ୍ୟ ଉଦୟ ଏତିକି ଲେଖିଛି କି? ସେ ଲେଖିଲା କେବଳ ପୁରୀକୁ ସୂର୍ଯ୍ୟ ଉଦୟ। ଆମେ କଣ କରୁଛୁ, ଲାପଟପ୍ ମାଧ୍ୟମରେ ବା ଇଣ୍ଟରନେଟ ମାଧ୍ୟମରେ ପିଲାଟି ଯୋଉ ଯୋଉ ଜାଗାରେ ଜନ୍ମଗ୍ରହଣ କରିଛି, ସେ ଜାଗାର ଲାଟିଚ୍ୟୁଡ କେତେ ଥିଲା, ଲାଙ୍ଗିଚ୍ୟୁଡ କେତେ ଥିଲା, ସେଇଠୁ ଆମେ ଲଗ୍ନ ନିରୂପଣ କରୁ। ଏଇ କଥାଟା ଯୋଉଟା ଆପଣ ମତେ ପଚାରିଲେ, ମୁଁ ଭାବୁଛି ପ୍ରାୟତଃ ଜ୍ୟୋତିଷ ଶାସ୍ତ୍ରଟା ଆପଣଙ୍କୁ ଇଣ୍ଡିକେଟ କରେ। ଯେପରି ଜଷ୍ଟ ଉଦାହରଣ ଦେବି, ଉଦାହରଣ ଦେଇ ବୁଝେଇଦେଲେ ଆପଣ ବୁଝିପାରିବେ। ଯେମିତି ଗୋଟେ ବାତ୍ୟା ହଉଛି, ତା ପୂର୍ବରୁ ଆପଣଙ୍କୁ ରେଡିଓ ମାଧ୍ୟମରେ, ଟିଭି ମାଧ୍ୟମରେ ବା ପେପର କାଗଜ ମାଧ୍ୟମରେ ସୂଚନା ଦିଆଯାଉଛି, ଏତେ ଘଣ୍ଟା ଏତେ ମିନିଟରେ ଏତେ ସମୟରେ ଆପଣଙ୍କର ଏଇଭଳି ପ୍ରକାର ପବନ ଏତିକି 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 ବେଗରେ ବହିବ ବା ଏତିକି ଜୁଆର ଆସିବ, ଆପଣ ସତର୍କତା ଅବଲମ୍ବନ କରନ୍ତୁ। ମତ୍ସ୍ୟଜୀବୀ ମାନେ ସେଟା ତ ସାର୍ ସାଇନ୍ସ। କହୁଛି, ମତ୍ସ୍ୟଜୀବୀ ମାନେ ସମୁଦ୍ର ଭିତରକୁ ଆପଣ ବୋଟ ନେଇକି ଯାଆନ୍ତୁ ନାହିଁ। ଏଇଟା ଗୋଟେ ଇଣ୍ଡିକେଟ କରାଯାଉଛି। ସେମିତି ଜ୍ୟୋତିଷ ଶାସ୍ତ୍ର ଆପଣଙ୍କୁ ଇଣ୍ଡିକେଟ କରିଦବ ଯେ ଆପଣ ଅମକେଇ ସମୟରେ ବା ଅମକେଇ ବେଳରେ ପଦାକୁ ଯାଆନ୍ତୁ ନାହିଁ, ବିପଦ ଆପଣଙ୍କୁ ଅଛି, ହୁଏତ ଗାଡି ଆକ୍ସିଡେଣ୍ଟ ହେଇଯାଇପାରେ ବା ଆପଣଙ୍କର କୌଣସି ଅସୁବିଧା ହେଇଯାଇପାରେ, ତେଣୁ ଆପଣ ଠିକ ସତର୍କତା ଅବଲମ୍ବନ କରି ଯାଆନ୍ତୁ, ସତର୍କତା ଅବଲମ୍ବନ କରି ଯାଆନ୍ତୁ ବା ଏଇ ଏଇ କାର୍ଯ୍ୟକ୍ରମରେ ଆପଣ ଯାଆନ୍ତୁ ବା ଏଇ ଏଇ ଉପଚାର କରି ଯାଆନ୍ତୁ ବା ଏଇ ଏଇ ପ୍ରତିକାର କରି ଯାଆନ୍ତୁ। ଏଟା ଜଷ୍ଟ ସେଇଭଳିଆ। ନାଇଁ, ଏବେ ମ୍ୟାଥମେଟିକାଲ ନାଇଁ, ସାଇନ୍ସ। ଆପଣଙ୍କର ମ୍ୟାଥମେଟିକ କାଲକୁଲେସନଟା ଠିକ କହୁଛନ୍ତି, କିନ୍ତୁ ଏହା ବହୁ ପୂର୍ବରୁ ଯୋଉ ମହାମନୀଷୀ ମହାମାନବ ଥିଲେ, ସେ ଯୋଉ ମ୍ୟାଥମେଟିକାଲ ଫର୍ମୁଲାରେ ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ କରୁଥିଲେ, ଆଜି ମଧ୍ୟ ପାଞ୍ଜି ମଧ୍ୟ ଯୋଉଟା ଆପଣଙ୍କର ପାଞ୍ଜିରେ ଆପଣ ଦେଖୁଛନ୍ତି, ଅମକେଇ ବର୍ଷ ଅମକେଇ ବେଳେ ଏତେ ଘଣ୍ଟାରୁ ଏତେ ଘଣ୍ଟା ମଧ୍ୟରେ ସୂର୍ଯ୍ୟପରାଗ ହବ, ସେ କେମିତି ଜାଣିଲେ ଆଜ୍ଞା? ସେ ତ ସେଦିନ ଆସିନି। ବର୍ଷକ ପୂର୍ବରୁ କହୁଛନ୍ତି ସେମାନେ, 6 ମାସ ପୂର୍ବରୁ କହୁଛନ୍ତି, ସେ କୋଉ କାଲକୁଲେସନ ଆଜ୍ଞା? ଏଇ ଏରିଥମେଟିକ ଏବଂ ଆଷ୍ଟ୍ରୋଲୋଜି କାଲକୁଲେସନଟା ନିର୍ଭୁଲ ସଠିକ ଦିନ କହୁଛନ୍ତି, ଆଉ ସେଇଦିନ ହିଁ ସୂର୍ଯ୍ୟପରାଗ ହବ ଆଜ୍ଞା, ଆଉ ସେଇଦିନ ହିଁ ଚନ୍ଦ୍ରଗ୍ରହଣ ହବ, ଟିକେ ଏକର ସେକର ହବନି। ଗୋଟେ ଆପଣଙ୍କର ତ ପିରିୟଡିକାଲି ଆପଣଙ୍କୁ ମୁଁ କହୁଛି, ମନେକର ଆମେ ଚନ୍ଦ୍ର ମହାଦଶା ଯିବା, ଚନ୍ଦ୍ର ମହାଦଶା ହଉଛି 10 ବର୍ଷ, ଚନ୍ଦ୍ର ପରେ ମଙ୍ଗଳକୁ ଆସିବା, ମଙ୍ଗଳ ମହାଦଶା 7 ବର୍ଷ, ମଙ୍ଗଳ ପରେ ଆସିବା ରାହୁକୁ, ରାହୁର ଦଶା ହଉଛି ଆପଣଙ୍କର 18 ବର୍ଷ। ଆଉ ରାହୁ ପରେ ଗୁରୁକୁ ଆସିବା, ଗୁରୁ ପରେ ଆସିବା 16 ବର୍ଷ, ତାପରେ ଆସିବା ଗୁରୁ ପରେ ଶନି ଆସିବା, ଶନି 19 ବର୍ଷ, ସେଠୁ ଶନି ପରେ ଆସିବା ବୁଧକୁ, ବୁଧ 17 ବର୍ଷ, ତାପରେ ପୁଣି କେତୁକୁ ଆସିବା 7 ବର୍ଷ। ପ୍ରାୟ ଗୋଟିଏ ଟର୍ମ କମ୍ପ୍ଲିଟ ହେଇଯାଉଛି ବା ବେଳ ପାଉଛି କି ନ ପାଉଛି, ପୁରା ଫିକ୍ସ କରାଯାଇଛି, ଦିଆଯାଇଛି। ଏବଂ ମନେକର ଚନ୍ଦ୍ର ମହାଦଶାରେ ଚନ୍ଦ୍ର ଚାଲିଛି କି ଗୁରୁ ମହାଦଶାରେ ଗୁରୁ ଅନ୍ତର ଚାଲିଛି କି ମଙ୍ଗଳ ମହାଦଶାରେ ମଙ୍ଗଳ ଅନ୍ତର ଚାଲିଛି, ତାର ଗୋଟେ ଏରିଥମେଟିକାଲ ଫର୍ମୁଲା ଅଛି। ମାନେ ଚନ୍ଦ୍ର ମହାଦଶାରେ ମଙ୍ଗଳ ଅନ୍ତର ଚାଲିଛି, ତାର ଗୋଟେ ଏରିଥମେଟିକାଲ ଫର୍ମୁଲା ଅଛି। ମାନେ ଚନ୍ଦ୍ର ମହାଦଶାରେ ଚନ୍ଦ୍ର ଅନ୍ତର ଚାଲିଛି, ତାହେଲେ କଣ କରିବା ନା ଚନ୍ଦ୍ର ମହାଦଶାରେ ଚନ୍ଦ୍ର ଅନ୍ତର ଦଶା ହଉଛି 10 ମାସ। ମନେକର ମଙ୍ଗଳ ମହାଦଶାରେ ମଙ୍ଗଳ ଅନ୍ତର 4 ମାସ 27 ଦିନ, ତାର ଗୋଟେ କାଲକୁଲେସନ ଅଛି ଆଜ୍ଞା। ରାହୁ ମହାଦଶାରେ ରାହୁ, ଏମିତି ଗୋଟେ ସ୍ୱତନ୍ତ୍ର ଦଶା, ମହାଦଶା, ଅନ୍ତରଦଶା, ପ୍ରାଣଦଶା, ସୂକ୍ଷ୍ମ ଦଶା, ଗୋଟେ ଏରିଥମେଟିକାଲ ଫର୍ମୁଲା ଅଛି ଆଜ୍ଞା। ନାଇଁ, ନାଭି କଟାଟା କଥା ଏଠି ପଡିନି। ସେମାନେ କହୁଛନ୍ତି କଣ, ଯେହେତୁ ସେ ଗୋଟିଏ ହେଇକି ଅଛି, କିଏ ଛୁଆ ଏବଂ ମା, ଯେ ପର୍ଯ୍ୟନ୍ତ ନାଭି କଟା ହେଇନି ସେ ପର୍ଯ୍ୟନ୍ତ ଇଏ ଦୁଇଟା ହେଇନି, ସେ ପର୍ଯ୍ୟନ୍ତ ସେ ଗୋଟିଏ ଅଛି। କିନ୍ତୁ ନାଭି ଥାଉ ଅଥଚ ନଥାଉ, ଭୂମିଷ୍ଠ ହେଲା ମାନେ ଆମେ ଯୋଉ ଟ୍ରାନ୍ସପେରେଣ୍ଟ କହୁଛୁ, ସୂର୍ଯ୍ୟର ରଶ୍ମି ବା ଚନ୍ଦ୍ରର ରଶ୍ମି, ଭୂମିଷ୍ଠ ଯୋଉଟା କହୁଛେ, ଆର୍ଥ ଟଚ୍, ସେ ଆର୍ଥ ଟଚ୍ କଲା ମାନେ ଆମେ ସେଇଠୁ ନେଇଯିବୁ କାଲକୁଲେସନଟା। ତାতে କଟା ହବ, ଡାକ୍ତର କାଟିବେ, ଆଉ ଯିବେ କୁଆଡେ? ଆଉ ଅଲରେଡି ସେ ଭୂମିଷ୍ଠ ହେଇଗଲାଣି ନା। ଆଉ କଣ ସେ ଜନ୍ମ ହେଇକିରି ଘଣ୍ଟାଏ ପର୍ଯ୍ୟନ୍ତ ରହିବ, ଡାକ୍ତର ପରେ କାଟିବ? ସାଙ୍ଗେ ସାଙ୍ଗେ ସେଠି ଡାକ୍ତର ଥିବେ, ନର୍ସ ଥିବେ, ସମସ୍ତେ ଥିବେ, କାଟିବେ। ତ ସେଇଟା ଭୂମିଷ୍ଠଟା ଆମେ ବେଶୀ ଗୁରୁତ୍ୱ ଦଉଛୁ ଆଜ୍ଞା। ନାଭିକଟା ନୁହଁ। ଆ ଉପରେ କାହିଁକି ମତେ ଟିକେ ଉଚିତ ଲାଗୁନି ଟିକେ ସେଇ ବିଷୟରେ ବିବରଣୀ ଦେବା ପାଇଁ ଆଜ୍ଞା। ହଁ, ନାଇଁ, ଭୂମିଷ୍ଠ ହେଲା ମାନେ ଆମେ ଲାଟିଚୁଡ ଲାଙ୍ଗିଚୁଡ ନେଇଯିବୁ ଓ ଯୋଉଟା ପାଇଥାଉ। ଆଜ୍ଞା, ନାଥଙ୍କର ଗୋଟେ ଶ୍ଳୋକ ପାଠ କରୁଛି। ନୀଳାଦ୍ରୌ ଶଙ୍ଖମଦ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟା ମମ ଭାଗୀ ରଥଚରଣ ଦୁହୁତଂ ବ୍ରହ୍ମ ରୁଦେନ୍ଦ୍ର ବନ୍ଦ୍ୟଂ ଦେବାନାଂ ସାରମେକଂ ସକଳ ଗୁଣଯୁତଂ ବ୍ରହ୍ମଦାରୁ ସ୍ମରାମି। ଜଗନ୍ନାଥ ଦେବ ସ୍ୱାମୀ, ବଳଭଦ୍ର ଦେବ ସ୍ୱାମୀ, ସୁଭଦମୟା। ମୁଁ ଶ୍ରୀ ଶିବଚରଣ ବାଇ, ଘର ଟାଙ୍ଗି। ମୁଁ ଡକ୍ଟର ସନ୍ତୋଷ କୁମାର ଦାସଙ୍କର ଜଣେ ଅନୁଗାମୀ। ତାଙ୍କର ଏଇ ଜ୍ୟୋତିର୍ବିଦ କାର୍ଯ୍ୟକଳାପ ମୁଁ ଆଜକୁ 3 ବର୍ଷ ହେଲା ଏଠି ବହୁବାର ଆସିଛି। ଏମିତିକି ବହୁତ ସମସ୍ୟା ନେଇ ଆସେ। ଯାହା ହଉ। କୋଉ ସମସ୍ୟା ନେଇକିରି ଆସିଥିଲେ? ଆଜି ମୋର ଗୋଟେ ସାନ ଭଉଣୀର ଏମିତି ଦେହ ଖରାପ ଥିଲା, ତା ଜାତକ ଆମେ କଷିବା ପାଇଁ ଆସିଥିଲୁ। ଆପଣ ଜାଣିପାରିଲେ ଜାତକ କଷାରୁ? ନାଇଁ, ମୁଁ ଆଗରୁ ବି ବହୁବାର ଆସିଛି ନା, ଆସିଛି। ତାପରେ ତାଙ୍କ କାମ ବି ସକ୍ସେସଫୁଲ। ବହୁତ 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 ଆଡ଼ୁ ବି, ଆମର କଟକ ଜିଲ୍ଲାରୁ। ଆପଣ ଜ୍ୟୋତିଷ ଶାସ୍ତ୍ରକୁ କେତେ ଦୂର ବିଶ୍ୱାସ କରନ୍ତି? ସେ ବିଶ୍ୱାସ କରେ ସେ, କାରଣ ଯେହେତୁ ଆମେ ହିନ୍ଦୁ ଧର୍ମର ଲୋକ, ଆମେ ଯାହା ବି ହେଲେ ଏ ଜ୍ୟୋତିର୍ବିଧି ଆପଣଙ୍କର ଶାସ୍ତ୍ର। ବିଜ୍ଞାନ ଯୁଗରେ ଜ୍ୟୋତିଷ ଶାସ୍ତ୍ର କେତେ ଦୂର ଠିକ ଲାଗୁଛି ଆପଣଙ୍କୁ? ନାଇଁ, ଯାହା ବି ହେଲେ ତ ଜ୍ୟୋତିଷ ଶାସ୍ତ୍ର ରହିବ। ବିଜ୍ଞାନ ବାଟରେ ରହିବ, ଜ୍ୟୋତିଷ ଶାସ୍ତ୍ରରେ ରହିବ। ପରେ ବିଜ୍ଞାନ ବିନା ବିଜ୍ଞାନ ନାହିଁ। ଆପଣ ଯୋଉ ସମସ୍ୟା ନେଇକି ଆସିଥିଲେ, ସମସ୍ୟାର ସମାଧାନ ହେଲା କି? ହଁ, ସମାଧାନ ମୋର ବି ମୁଁ 3 ବର୍ଷ ହେଲା ଏଠିକି ଆସିଛି। 3 ବର୍ଷ ଭିତରେ ବୋଧେ 10-20 ଥର ଖଣ୍ଡେ ମୁଁ ଆସିଲିଣି। ମୁଁ ଫେଲୁଅର ହେଇନି କୋଉଟା। ତାପରେ ସେଇ ଆମରି ପାରିବାରିକ ସମସ୍ୟା ନେଇ ମୁଁ ଆସିଛି। ମୋର ବି ଭଉଣୀ ଘର ଭୁବନେଶ୍ୱର ପଟିଆ କଳାରାଙ୍କ, ସେପଟରୁ ବି ଆସିଛନ୍ତି। ସେମାନେ ବି ସବୁ ସକ୍ସେସ୍ ହେଇଛନ୍ତି। ଆମର ଯାଜପୁର ଜିଲ୍ଲାରୁ ବହୁତ ଆମର ବନ୍ଧୁମାନେ ଆସିଛନ୍ତି। ଆଜି ଯୋଉ ସମସ୍ୟା ନେଇକିରି ଭଉଣୀଙ୍କର ଆସିଛନ୍ତି, ତ ନିଶ୍ଚିତ ଯାହା ବାହାର କରିଛନ୍ତି, କାମ ତ ହଁ, ନିଶ୍ଚିତ ହବ। ସମାଧାନ ହେଇଯିବ? ହଁ। ବିଶ୍ୱାସ ଅଛି? ସେ ବିଶ୍ୱାସ, ଭରସା ଅଛି। ସମାଧାନ ସଙ୍ଗେ ସଙ୍ଗେ କରିଦିଅନ୍ତି ନା ସମାଧାନ ପାଇଁ ନାଇଁ, ତାଙ୍କ ପାଇଁ ଟାଇମ୍ 4 ଦିନ ସମୟ ଲାଗେ। ତାପରେ ବି ସେ ତାଙ୍କ କାମଟା ଆସେ। ବହୁତ ଲୋକ ଆସୁଛନ୍ତି ନା, ଖାଲି ଆମେ ଆସୁନୁ ନା ଏକୁଟିଆ।